ଓଡ଼ିଆ ଝିଅ ଶ୍ରିୟାଲେଙ୍କାଙ୍କ ପାଇଁ ବଢ଼ିଲା ଓଡ଼ିଶାର ଗର୍ବ। ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସ୍ଥାନ ପାଇଲେ ଭାରତର ପ୍ରଥମ କେ-ପପ୍ ତାରକା। ଓଡ଼ିଶାର ଝିଅ ଶ୍ରିୟାଲେଙ୍କା ଏବେ କେବଳ ଭାରତ ନୁହେଁ ବରଂ ଆନ୍ତର୍ଜାତୀୟ ସ୍ତରରେ ରାଜ୍ୟର ନାଁ ବଢ଼ାଇଛନ୍ତି। ନିକଟରେ ଭାରତ ଗସ୍ତରେ ଆସିଥିବା ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମ୍ୟୁଙ୍ଗ୍ ନିଜ ଅଭିଭାଷଣରେ ଶ୍ରିୟାଙ୍କ ସଫଳତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଓଡ଼ିଶାର ଜଣେ ସାଧାରଣ ଝିଅରୁ ଦକ୍ଷିଣ କୋରିଆର ଲୋକପ୍ରିୟ କେ-ପପ୍ ଦଳ ବ୍ଲାକ୍ ସ୍ୱାନ୍ର ସଦସ୍ୟା ହେବା ପର୍ଯ୍ୟନ୍ତ ଶ୍ରିୟାଙ୍କ ସଂଘର୍ଷମୟ ଯାତ୍ରା ଏବେ ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ରାଷ୍ଟ୍ରପତି ତାଙ୍କ ଭାଷଣରେ କହିଛନ୍ତି, ଶ୍ରିୟା ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସେତୁ ଭାବେ କାର୍ଯ୍ୟ କରୁଛନ୍ତି। ଝାରସୁଗୁଡ଼ାରୁ ସିଓଲ ପର୍ଯ୍ୟନ୍ତ ତାଙ୍କର ଏହି କଠିନ ପରିଶ୍ରମ ଓ ସଫଳତା ଭାରତୀୟ ଯୁବପିଢ଼ିଙ୍କୁ ପ୍ରେରଣା ଦେଉଛି। ରାଷ୍ଟ୍ରପତିଙ୍କ ମୁହଁରୁ ଜଣେ ଓଡ଼ିଆ ଝିଅଙ୍କ ପ୍ରଶଂସା ଶୁଣିବା ପରେ ସୋସିଆଲ ମିଡିଆରେ ଶ୍ରିୟାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହା କେବଳ ଶ୍ରିୟାଙ୍କ ପାଇଁ ନୁହେଁ ବରଂ ସମଗ୍ର ଓଡ଼ିଶା ଓ ଭାରତ ପାଇଁ ଏକ ଗୌରବର ମୁହୂର୍ତ୍ତ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।